ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ପରେ ସିଦ୍ଧୁ ଓ ଚନ୍ନିଙ୍କ ମଧ୍ୟରେ ବଢ଼ିଲା ବିବାଦ। ଦଳ ପାଇଁ ନିର୍ବାଚନୀ ପ୍ରଚାରରୁ ନିଜକୁ ଦୂର କଲେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ସିଦ୍ଧୁ। ସିଦ୍ଧୁଙ୍କ ସ୍ତ୍ରୀ କହିଲେ ବିବାଦ ନ ବଢ଼ାଇବା ପାଇଁ ତାଙ୍କ ସ୍ୱାମୀ ପ୍ରଚାରରୁ ରହୁଛନ୍ତି ଦୂରରେ। ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ହେବା ପରେ ଯେପରିକି ଅନୁମାନ କରାଯାଉଥିବା ପଞ୍ଜାବ କଂଗ୍ରେସର ବିବାଦ ଶାନ୍ତ ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ରାହୁଲ ଗାନ୍ଧୀଙ୍କ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ପଦର ଚେହେରା ଘୋଷଣା କରିବା ପରେ ଏହା ସିଦ୍ଧୁଙ୍କୁ ମାନସିକ ଭାବେ ଜୋର ଝଟକା ଦେଇଛି। ସେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପରେ ତାଙ୍କୁ ଲାଗୁଥିଲା ଯେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ପୂରଣ ହୋଇଯିବ। ମାତ୍ର ସେତେବେଳେ ମଧ୍ୟ କଂଗ୍ରେସ ହାଇକମାଣ୍ଡ ସିଦ୍ଧୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରିବର୍ତ୍ତେ ଚରଣଜିତ୍ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରିଦେଇଥିଲେ। ସେତେବେଳେ ସିଦ୍ଧୁ ଭାବୁଥିଲେ ଯେ ନିର୍ବାଚନ ଆଉ ଖୁବ୍ କମ୍ ଦିନ ଥିବା କାରଣରୁ କଂଗ୍ରେସ ତାଙ୍କୁ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ ଏବଂ ତାଙ୍କର ସ୍ୱପ୍ନ ପୂରଣ ହେବ। ତେଣୁ ସେ କଂଗ୍ରେସ ହାଇକମାଣ୍ଡ ସାମ୍ନାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଦାବି କରିଥିଲେ। ଏହାପରେ ରାହୁଲ ଗାନ୍ଧୀ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଦେଇଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ପଦର ପ୍ରାର୍ଥୀ ନ କରାଯିବା ପରେ ସେ ହଠାତ୍ ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବାକୁ ଚାଲିଯାଇଥିଲେ। ପାର୍ଟି ହାଇକମାଣ୍ଡ ତାଙ୍କ ନାମକୁ ଅସ୍ୱୀକାର କରିବା ପରେ ନବଜୋତ ସିଂ ସିଦ୍ଧୁ ପାର୍ଟିର ନିର୍ବାଚନୀ ପ୍ରଚାରରେ ସମ୍ପୂର୍ଣ୍ଣ ଅସହଯୋଗ କରୁଛନ୍ତି। ପାର୍ଟିର ରାଜ୍ୟ ସଭାପତି ହୋଇଥିବା ସତ୍ତ୍ୱେ ପ୍ରଚାର ଅଭିଯାନରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ସେ ଗତ କିଛିଦିନ ତଳେ ଏକ ଭାବନାତ୍ମକ ଭିଡିଓ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ସବୁବେଳେ ପଞ୍ଜାବ ପାଇଁ କାମ କରିଆସିଛନ୍ତି। ତାଙ୍କୁ ସୁଯୋଗ ମିଳୁ ବା ନ ମିଳୁ, ସେ ପଞ୍ଜାବର ଲୋକମାନଙ୍କ ସହ ରହିଥିବେ। ସେ ନିଜର ପଞ୍ଜାବ ମଡେଲ ଲୋକମାନଙ୍କ ପାଇଁ ଜାରି କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ସ୍ୱୀକାର କରିବା ମୁଡ୍ରେ ନାହାନ୍ତି। ତାଙ୍କର ଅନୁପସ୍ଥିତିରେ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଝିଅ ରାବିଆ ଅମୃତସର ବିଧାନସଭା ଆସନରେ ପ୍ରଚାର କରୁଛନ୍ତି। ତାଙ୍କ ଝିଅ ରାବିଆ ଏହି ନିର୍ବାଚନ ପ୍ରଚାର ସମୟରେ ଚନ୍ନିଙ୍କ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ସେ ଅମୃତସରରେ ପ୍ରଚାର ବେଳେ କହିଛନ୍ତି ଯେ ଚନ୍ନିଙ୍କ ମୋ ବାପାଙ୍କ ସାମ୍ନାରେ ଠିଆ ହେବାର ଯୋଗ୍ୟତା ନାହିଁ। ସେ କହିଛନ୍ତି ଯେ ଚନ୍ନିଙ୍କ ନିକଟରେ 133 କୋଟି ଟଙ୍କାର ସମ୍ପତ୍ତି ରହିଛି, ତାଙ୍କୁ କଦାପି ଗରିବ ବୋଲି କୁହାଯାଇପାରିବ ନାହିଁ। ଅନ୍ୟପକ୍ଷରେ ତାଙ୍କର ପତ୍ନୀ ନବଜୋତ କୌର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚନ୍ନିଙ୍କ ସହ ତାଙ୍କର ବିବାଦ ନ ହେଉ, ସେଥିପାଇଁ ତାଙ୍କ ସ୍ୱାମୀ ପ୍ରଚାରରୁ ଦୂରରେ ରହୁଛନ୍ତି। ଆଗାମୀ ଦିନରେ ପଞ୍ଜାବ କଂଗ୍ରେସ ପାଇଁ ରାସ୍ତା ସୁଗମ ହେବ ନାହିଁ ବୋଲି ରାଜନୈତିକ ବିଶ୍ଲେଷକମାନେ ମତ ଦେଇଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।